ନମସ୍କାର ସାଙ୍ଗମାନେ, ସୂର୍ୟା ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିନ୍ନ ଏକ କାହାଣୀ ନେଇକି ଆସିଛୁ। ଏଇ କାହାଣୀରେ ଆମେ ଲାଇଫରେ ଆମ କେମିତି ପ୍ରୋବ୍ଲେମ୍ ଆସିଥାଏ, ପ୍ରୋବ୍ଲେମ୍ ଆମ ଚାରିଆଡ଼େ ପ୍ରୋବ୍ଲେମ୍ ଆସିଲେ ଆମେ କେମିତି ସଲ୍ଭ କରିଥାଉ, ଏଇ ଗଳ୍ପ ମାଧ୍ୟମରେ ଆଜି ଆମେ ଜାଣିବା। ଠିକ୍ ଅଛି ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଗଳ୍ପଟି ଆରମ୍ଭ କରିବା। ଏକ ଜଙ୍ଗଲରେ ହରିଣଟି ରହୁଥିଲା। ଦିନେ ଭୟଙ୍କର ତାପ ଥିଲା, ଯେତେବେଳେ ହରିଣ ଖୁବ୍ ଶୋଷ ହୋଇଥିଲା। ପାଣି ଖୋଜି ଖୋଜି ଦୌଡ଼ିଲା, କିନ୍ତୁ କେଉଁଠି ବି ପାଣି ମିଳିଲା ନାହିଁ। ଶେଷରେ ଗୋଟିଏ ଗଛ ତଳେ ବସିଲା। ସେଠାରେ ଥିବା ଏକ ଶବ୍ଦ ଶୁଣି ଆଶା ଲାଗିଲା ଯେ ତାକୁ ଆଉ ପାଣି ମିଳିଗଲା। ତାପରେ ଦୌଡ଼ି ଦୌଡ଼ି ଦେଖିଲା ଗୋଟେ ନଦୀ ପଡ଼ିଲା, ନଦୀ ପଡ଼ିଲା। ଏଇ ଏତିକି ବେଳେ ହରିଣ ପାଣି ପିଇବାକୁ ମୁଣ୍ଡ ନୁଏଁଲା। ହଠାତ୍ ତା ପଛରେ ଶିକାରୀ ଲାଗି ପଡ଼ିଲା। ଶିକାରୀ ତାଙ୍କ ଉପରେ ବନ୍ଧୁକ ଟାଣିବା ପାଇଁ ଚେଷ୍ଟା କରିଲା। ତା ଫଳରେ ଏକ ବାଘ ବି ଆସିଲା। ବାଘ ତା ପଛରେ ପଡ଼ିଲା। ବାମ ପାଖରେ ଥିଲା ଏକ ଜଙ୍ଗଲରେ ନିଆଁ ଜଳୁଛି। ଆଗେ ଶିକାରୀ, ପଛରେ ବାଘ, ଆଉ ଦିଗରେ ନିଆଁ। ହରିଣ ଆଶ୍ଚର୍ଯ୍ୟ ପଡ଼ିଲା। ସେ ଚିନ୍ତା କଲା, ମୁଁ ମରିବ ତ ମରିବି, ପାଣି ପିଇକି କାହିଁକି ନ ମରିବି? ତେବେ ସେ ଶାନ୍ତ ପାଇଁ ମୁଣ୍ଡ ନୁହେଁ ନଦୀରୁ ପାଣି ପିଇଲା। ଏହି ସମୟରେ ଆକାଶରେ ଏକ ବର୍ଷା ଆସିଗଲା। ଶିକାରୀର ବନ୍ଧୁକ ଲିଭିଗଲା ଏବଂ ବାଘ ଶିକାରୀ ପଛରେ ପଡ଼ିଗଲା। ହରିଣ ବଞ୍ଚିଗଲା ଏବଂ ହରିଣଟି ଜଙ୍ଗଲରେ ଦୌଡ଼ି ପଳେଇଲା। ଦର୍ଶକ ବନ୍ଧୁ, ଆମ ଜୀବନରେ ମଧ୍ୟ ଏଭଳି ସମସ୍ୟା ଆସିଥାଏ। କେବେ ଟେନସନ୍, କେବେ ଲୋକ ଆମ ପଛରେ ପଡ଼ନ୍ତି, କେବେ ଲାଗିଥାଏ ଯେ ଆମେ ଏଠିଠୁ ବଞ୍ଚି ପାରିବୁନୁ। କିନ୍ତୁ ଏହି ଶାନ୍ତରେ ରହିବା ଓ ବିଶ୍ୱାସ ରଖିବା, ତେବେ ସମୟ ପରିସ୍ଥିତି ବଳିଯିବ। ତେଣୁ ଚିନ୍ତା କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, ଚେଷ୍ଟା କରନ୍ତୁ, ବିଶ୍ୱାସ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ଗଳ୍ପ ଯଦି ଭଲ ଲାଗିଲେ ଆମ ସୂର୍ୟା ଟେକ୍ ଚ୍ୟାନେଲରେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।